ସକାଳ 10ଟା ହେଲାଣି। ଡାଙ୍ଗର ଏଠି ନିଦ ଭାଙ୍ଗୁନି। ଡାଙ୍ଗ ଉଠ, କେତେଟା ହେଲାଣି ଦେଖିପାରୁଛୁ ତ? ରାତି ସାରା କଣ କରୁଛୁ? ରହମ, କିଏ ତୁ? ରାତି 3ଟାରେ ମତେ ଗୋଟେ ଉଠଉଛୁ, ହଇରାଣ କରୁଛୁ। କିଏ ମୁଁ? ରହ, ହେଲେ ପାଣି ବାଲ୍ଟି ଆଣୁଛି, ଦେଖିବୁ କିଏ ମୁଁ। ହ୍ୟାଲୋ ନାଇଲୋ ବୋଉ, ମୁଁ କେତେବେଳେ ଉଠି ପଡ଼ିଲିନି ନା, ଆଉ ତୋ ଆଗରେ ଗୋଟେ ନାଟକ କରୁଥିଲି ନା, ଆଉ ତୁ କେମିତି ଡରିଯିବୁ ବୋଲି। ଆଉ ମାଡ଼କୁ ମହାଦେବଙ୍କ ଭୟ, ତୁ ମତେ ଡରଉଛୁ ନା? ବୁଝିଲୁ ଡାଙ୍ଗ, ତୋର ଆଉ ପାଠ ପଢିବାକୁ ଇଚ୍ଛା ନାହିଁ ବୋଧେ। ତୋ ପାଇଁ ଛେଳି କିଣିଦେଲେ ତୁ ଚରେଇବୁ ହେଲା। କଣ ମୁଁ ଗୋଟେ ଫିଲ୍ମର ହିରୋ ହେବି, ମୁଁ ଛେଳି ଚରେଇବି? ହଁ ରେ ପୁଅ, ଦିନରେ ସପନ ଦେଖୁଥା, ପାଠ ପଢାର ନାଁ ଗନ୍ଧ ନାହିଁ, କହିଲା ଫିଲ୍ମର ହିରୋ ହେବି। ଜଲ୍ଦି ଯାଇକି ଗାଧେଇକି ଖାଇକି ବାହାରେ, ସ୍କୁଲ ଯିବୁ। ହଁ ଯାଉଛି। ଏ ପିଲାକୁ ଯେ ମୁଁ କଣ କରିବି କିଛି ବୁଝିପାରୁନି। ଏ ଖୁସିରେ ଶୋଇଥିଲା, ନିଦଟା ଭାଙ୍ଗିଦେଲେ। କେତେ ଭଲ ସ୍ୱପ୍ନଟେ ଦେଖୁଥିଲି, ସଲମାନ ଭାଇ ସାଙ୍ଗରେ ରୋଲ କରୁଛି ମୁଁ ହେବିଲୋ ଆଲବମ୍ କୁଇନ୍। ମୁଁ ତ ହିରୋ ହେବି, କଣ ଆଲବମ୍ କୁଇନ୍ ଗୀତ ଗାଉଛି କି? ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଯାଉଛି, ଜଲ୍ଦି ଯିବି ସ୍କୁଲରେ। ଆଡେ ମୋ ହିରୋଇନ ମାନେ ଅପେକ୍ଷା କରିଥିବେ ମତେ। ଆରେ ପିଲାମାନେ, ତମେ ସମସ୍ତେ ସ୍କୁଲ ଆସିଲ, ସେ ଡାଙ୍ଗ କୁଆଡେ ଗଲା କି? ସାରେ, ସେ ଡାଙ୍ଗ ପାଗଳ ହେଇଗଲାଣି। ସେ ମନେ ମନେ ଭାବୁଛି ମୁଁ ଗୋଟେ ହିରୋ ହେଇଗଲିଣି। ହଁ ସାରେ, ସେ ଡାଙ୍ଗ ମନେ ମନେ ନିଜକୁ ରୋମିଓ ଭାବୁଛି। ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଆସିଗଲି। ଆରେ ଡାଙ୍ଗ, ତୁ ଆଉ ସ୍କୁଲ କଣ ପାଇଁ ଆସିଲୁ? ଘରକୁ ପଳା, ଘରେ ଯାଇକି ଆକ୍ଟିଂ ଶିଖ, ହିରୋ ହବୁ। ଥ୍ୟାଙ୍କ ୟୁ ସାର୍, ଆପଣ ବୁଝିପାରିଲେ, ହେଲେ ମୋ ମାମା ବୁଝିପାରୁନି ପରା। ଏତେ ବଡ ହିରୋର ଫିଗର ପାଇଛି ମୁଁ, ମୋ ମାମା ଖାଲି କହୁଛି ପାଠ ପଢେ। ମୁଁ ଯାଉଛି। ହଉ ପିଲାମାନେ, ତମେ ସବୁ ବସ, ଆମେ କ୍ଲାସ ଆରମ୍ଭ କରିବା। ଆଲୋ ମା ଚିଙ୍କି, ତୁ ଆଜି ଏଆଡେ କୁଆଡେ? ମାଉସୀ, ତମ ଡାଙ୍ଗ 2 ମାସ ହେଲା ସ୍କୁଲକୁ ଯାଉନଥିଲା, ଏବେ ପରୀକ୍ଷାରେ ସେ ଫେଲ ହେଇଛି। ହଁ କି? ସେ ଆସୁ ଆଜି, ମନେ ମନେ ହିରୋ ହେଇକି ବୁଲୁଛି ସ୍କୁଲକୁ ନ ଯାଇକି। ଆସୁ ଆଜି, ତା କଥା ମୁଁ ବୁଝୁଛି। ତା ପାଇଁ ଛେଳି କିଣିଦେବି, ସେ ଚରେଇବ। ହଉ ମାଉସୀ, ମୁଁ ତାହେଲେ ଆସୁଛି। ଆଲୋ ବୋଉ, ତୁ ଆଜି ଏତେ କଣ ରାଗି ଜଣା ପଡୁଛୁ, କଣ ହେଇଛି କି? ମୁଁ ରାଗି ଜଣା ପଡୁଛି? ଆରେ ତୁ ପରୀକ୍ଷାରେ କେତେ ମାର୍କ ରଖିଛୁ କି? ଆଲୋ ବୋଉ, ତୁ ଜାଣିନୁ, ମୁଁ ପରୀକ୍ଷାରେ ପୁରା ନମ୍ବର 1, 100ରୁ 99। ଗୋଟେ ମାର୍କ କେମିତି ଗୋଟେ କଟିଗଲା ଆଉ। ମୋ ପାଇଁ ହିରୋ ହବାଟା ଫାଇନାଲ। ହଁ, ତୋ ସାଙ୍ଗ ଏବେ ଆସିଥିଲା, କହୁଥିଲା ତୁ କେତେ ମାର୍କ ରଖିଛୁ ବୋଲି। ହଁ କି? ମୁଁ ଯାଉଛି ତାହେଲେ, ମିଠା ବାଣ୍ଟି ଦେଇକି ଆଉଛି ସାଇରେ। ହଉ, ତୁ ଯା ମିଠା ବାଣ୍ଟିକି ଆ। ତୋ ବାପାଙ୍କୁ ମୁଁ କହିଛି ତତେ ଆସିଲେ ଗୋଟେ ସରପ୍ରାଇଜ ଦେବେ ହେଲା। ହଁ, ମୁଁ ତାହେଲେ ଆସୁଛି ମିଠା ବାଣ୍ଟିକି। ବାପା ଦେଖିଆ ମୋ ପାଇଁ କଣ ଆଣିଛନ୍ତି। ଏ ନିର୍ଲଜ୍ଜାକୁ ଟିକେ ବି ଲାଜ ନାହିଁ, କହୁଛି ମିଠା ବାଣ୍ଟିକି ଆସିବ। ହଉ ତୁ ଆସେ ଆଜି ଆ। ଏଠି ମାଳତୀ, ସେ କୁଳଙ୍ଗାରଟା କୁଆଡେ ଯାଇଛି? ସେ ଆଜି ଆସୁ, ତା ପାଇଁ ମୁଁ ଆଣିକି ଆଇଛି। ହଉ, ମୁଁ ଯୋଉ କହିଥିଲି ଛେଳି ଆଣିକି ଆସିଛ ତ? ହଉ, ସେ ଆସୁ, ତାକୁ ଦବା। ଆଚ୍ଛା ବାପା, ମୁଁ ଦେଖିଲି କଣ ଆମ ଦାଣ୍ଡ ପଟେ ଛେଳି ବନ୍ଧା ହେଇଛି। କଣ ମୁଁ ପାସ୍ ହବା ଖୁସିରେ ମଟନ ଦବାକୁ ଆଣିଛ ନା କଣ? ଆରେ ତୁ ଯୋଉ ପାଠ ପଢିକି ଯୋଉ ମାର୍କ ରଖିନୁ କି, ତୋ ବାପା ତୋ ପାଇଁ ଆଣିଛନ୍ତି, ତୁ ଚରେଇବୁ କାଲିଠୁ ହେଲା। ମୁଁ ହିରୋ ହେବି, ମୁଁ ଛେଳି ଚରେଇବି, ମୁଁ ଚାଲିଲି। ସିଧା ସକାଳୁ ଉଠିବୁ, ଛେଳି ନେଇକି ପଡିଆକୁ ଯିବୁ ହେଲା। ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ମୁଁ ହିରୋ ହେଇଥାନ୍ତି। ହଁ ସେଠି ବାପା ମାଙ୍କ କଥା ମାନିକି ଯଦି ସ୍କୁଲ ଯାଇଥାନ୍ତି, ଆଜି ମତେ ଏଇ ଛେଳି ଚରେଇବାକୁ ପଡିନଥାନ୍ତା। ଦୁଃଖ ତ ମୋ ଭାଗ୍ୟରେ ଲେଖା, ଆଉ କଣ କରିବି। କଣ କିରେ ଡାଙ୍ଗ, କଣ ହିରୋ ହଉଥିଲୁ, ଆସିକି ଛେଳି ଚରେଇଲୁଣି? ନାଇଁ ଲୋ, ମୋ ବାପା ମାଙ୍କ କଥା ନ ମାନି ସ୍କୁଲ ନ ଯାଇ ବହୁତ ବଡ ଭୁଲ କରିଦେଲି। ମତେ ଏବେ ଏଇଥିପାଇଁ ଛେଳି ଚରେଇବାକୁ ପଡୁଛି। ହଁ ଶୁଣ, ଏବେ ସ୍କୁଲ ଯା, ଆଉ ଥରେ ପରୀକ୍ଷା ଦେ, ପାସ୍ କର ହେଲା। ତାପରେ ଯାଇକି ହିରୋ ହବାର ସ୍ୱପ୍ନ ଦେଖିବୁ, ଠିକ ଅଛି?